ମୁଁ ବିଶ୍ୱଜିତ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ବିଶ୍ୱଜିତ ପଣ୍ଡା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ଆଜି ଆମେ ଆସିକି ପହଞ୍ଚିଛୁ ମୟୂରଭଞ୍ଜର ଏଇଟା ହେଉଛି ଶମୀ ବୃକ୍ଷ, ଯେଉଁଟାକି ପ୍ରସିଦ୍ଧ ଶମୀ ବୃକ୍ଷ। ଦ୍ୱାପର ଯୁଗରେ ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ସେମାନେ ଏଇ ଶମୀ ବୃକ୍ଷ ଏଇ ଜାଗାରେ ତାଙ୍କର ଅସ୍ତ୍ରଶସ୍ତ୍ରକୁ ଲୁଚେଇଥିଲେ। ସେ ଜାଗାକୁ ଆମେ ଆସିକି ପହଞ୍ଚିଛୁ। ଆପଣମାନଙ୍କୁ ବି ଦେଖେଇବୁ। ଏ ଜାଗା ବହୁତ ଖୁବ୍ ସୁନ୍ଦର ଜାଗା, ଇଏ ବହୁତ ସୁନ୍ଦର ନଜାରା। ଏବଂ ଇଏ ମୟୂରଭଞ୍ଜର ଯେଉଁ ଇଣ୍ଟେରିୟର ପୁରା ପାହାଡ଼ ପାଖରେ ଏଇଟା ଅଛି, ଯେଉଁଟାକି ସେତେବେଳେ ଅଜ୍ଞାତବାସରେ ପାଣ୍ଡବମାନେ ଆସୁଥିଲେ ଏବଂ ରହୁଥିଲେ। ସେମାନେ ଲୁଚି ଲୁଚି ରହୁଥିଲେ। ଆସିକି ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ରକୁ ସେମାନେ ଲୁଚେଇଥିଲେ, ତାଙ୍କ ପରିଚୟକୁ ଗୁପ୍ତ ରଖିଥିଲେ। ସେଇ ଜାଗାଟା ହେଉଛି ଏଠି ବିଶ୍ୱ ପ୍ରସିଦ୍ଧ। ସେଟା ହେଉଛି ଶମୀ ବୃକ୍ଷ। ଗୋଟିଏ ପାହାଡ଼, ତୀଖ ପାହାଡ଼, ତୀଖ ପଥର ଅଛି ଏବଂ ଇଏ ଭାରି ଦର୍ଶନୀୟ ସ୍ଥାନ। ଏଠିକି ବହୁତ ଆଡ଼ୁ ଲୋକମାନେ ଆସନ୍ତି, ପ୍ରାୟ ଅଧିକାଂଶ। ଏବେ ଏଟା ଆମେ ଯାଉଛୁ ଶମୀ ବୃକ୍ଷ, ଯେଉଁଟା ପାଣ୍ଡବମାନେ ଏଠି ଅସ୍ତ୍ରଶସ୍ତ୍ର ରଖିଥିଲେ ଯେତେବେଳେ ଅଜ୍ଞାତବାସରେ ଥିଲେ, ନୁହେଁ କି? ସେଇ ଜାଗାକୁ ଆମେ ଯାଉଛେ। ଯେତେବେଳେ ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ରହିଥିଲେ, ସେମାନେ ତାଙ୍କର ଯେତେ ଅସ୍ତ୍ରଶସ୍ତ୍ର ସବୁ ଏଇ ଜାଗାରେ ରଖିଥିଲେ। ସେ କିମ୍ବଦନ୍ତୀ ରହିଛି। ସେଇଟାକୁ କୁହନ୍ତି, ଏଇ ଜାଗାଟାକୁ କୁହନ୍ତି ପବିତ୍ର ଶମୀ ବୃକ୍ଷ। ଆମେ ଯାଉଛୁ ବର୍ତ୍ତମାନ ଶମୀ ବୃକ୍ଷ ପାଖକୁ। ବହୁତ ସୁନ୍ଦର ନଜାରା ଦେଖନ୍ତୁ। ଗୋଟିଏ ପାହାଡ଼, ପୁରା ତୀଖ ପଥର। ଆଉ ଏ ଶମୀ ବୃକ୍ଷର ପାଦଦେଶରେ ପ୍ରାୟ ଘରମାନେ ବି ରହିଛି। ଲୋକମାନେ ଅଛନ୍ତି, ବସବାସ କରୁଛନ୍ତି। ଆମେ ଯିବା, ସେ ଭିତରକୁ ଯିବା, ଦେଖିବା କେଉଁଠି ଅସ୍ତ୍ରଶସ୍ତ୍ର ରଖୁଥିଲେ। କାଟିଦିଅ। ଏଠି ସବୁ ଘର ଫର ତ ଅଛି। ଘର ଫର ତ ଅଛି ସବୁ। ଇଏ ହେଉଛି ଶମୀ ବୃକ୍ଷ, ସେଇ ଶମୀ ବୃକ୍ଷ। ଇଏ ସେଇ ଶମୀ ବୃକ୍ଷ। ଫ୍ରଣ୍ଟ କ୍ୟାମେରା ଭିଡ଼ିଓରେ ଅନ୍ ହଉନି। ଏବେ ଏଇ ଶମୀ ବୃକ୍ଷ ପ୍ରବେଶ କରିବୁ। ଆଚ୍ଛା, ଗାଡ଼ି ଯିବ ନା ଭିତରକୁ, ନା ଏଇଠି ରହିବ? ଏଇଠି ରଖିବା। ଆଚ୍ଛା, ଏଇଠି ପଚାରିଦେବା। ଭିତରକୁ ବି ଯିବ। ଯିବ। ଯିବ, କାହିଁକି ଯିବନି? ଯିବ। ବଢ଼ିଆ ନଜାରା, ହଁ, ନଜାରା ତ ବଢ଼ିଆ ଅଛି। ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗିବ। ସେପଟକୁ ଦେଖାନ୍ତୁ। ଏଇ ସେଇ ଶମୀ ବୃକ୍ଷ ତ, ଯୋଉଠି ପାଣ୍ଡବମାନେ ସବୁ ଅସ୍ତ୍ରଶସ୍ତ୍ର ଥିଲେ କି? ସେଇଟା କି? ଏଇଠି ତ ସବୁ ପ୍ରେମ। ଏବେ ଏଇଠି ଫାଙ୍କା। ଚାଲୁ ଆଉ ଟିକେ ଭିତରକୁ ଯିବା। ଏଇଠି ରଖିବା। ଏଇଠି ଗାଡ଼ି ରଖିବା। ଟିକେ ଲୋକାଲ ଯିଏ ଏ ଜାଗାରେ ଗାଇଡ଼ ଆମକୁ କରିବେ। ଆପଣଙ୍କ ନାଁଟା? କଷ୍ଟୁ ନାୟକ। ଆଜ୍ଞା, କଷ୍ଟୁ ନାୟକ। କଷ୍ଟୁ ନାୟକ। କଷ୍ଟୁ ଭାଇ ଆମ ସାଥିରେ ଅଛନ୍ତି। କଷ୍ଟୁ ଭାଇ ଆମ ସାଥିରେ ଆଜି ଯିବେ, ଆମକୁ ଦେଖେଇବେ ଏ ଜାଗା। ଆସନ୍ତୁ ଯିବା। ଜୋତା ଏଇଠି ରଖିବା। এটা ପୁରା ପାହାଡ଼, ଏମିତି ପଥର ଅଛି।
ଏଇ ଯେଉଁ ଗଛ ସବୁ ଅଛି ଆମ୍ବ ଗଛ ତ ଏବେ ତ ଆମ୍ବ କାହିଁ ନାହିଁ ଏ ବର୍ଷ। ଆମର ଯୋଉ ପବନ ଖସିଗଲା ବଉଳ ଆସିଥିଲା ପବନ ଖସିଗଲା ହଁ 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 ପବନ ମାରିଦେଲା ବଉଳକୁ। ହଁ, ପବନ ମାରିଦେଲା। ହଁ ଆଜ୍ଞା ହଁ, ଏଇ ଯେଉଁ ପିଲାମାନେ ସବୁ ଏଠିକା ଲୋକାଲ ପିଲା, ଆଜ୍ଞା ଲୋକାଲ ପିଲା, ହଁ, ସେମାନେ ଆପଣଙ୍କ ଘର ସବୁ ଏଇଠି? ହଁ ହଁ ହଁ, ହଉ ଠିକ୍ ଅଛି, ଆସୁନାହାନ୍ତି ଆମ ସାଥିରେ ଯିବା ଟିକେ। ଆପଣଙ୍କ ଗାଁକୁ ଆମେ ଆସିଛୁ, ଆପଣଙ୍କ ଜାଗାକୁ ଆସିଛୁ, ଟିକେ ଆମକୁ ବୁଲେଇକି ଦେଖାନ୍ତୁ, ଆସନ୍ତୁ। ଆଚ୍ଛା କଷ୍ଟ ଭାଇ, ଏଇଟା କେତେ ପାହାଚ ଅଛି? ହଁ ତଥାପି 60ଟା ପର୍ଯ୍ୟନ୍ତ ପାଉଛ ଅଛି। 60ଟା ପାହାଚ ଅଛି, ଆସନ୍ତୁ ଯିବା। ଚାଲ ଆଗରୁ ଉଠିକି ଚାଲ, କ୍ଲିୟର ଉଠିବ ନା ପାଖ ପାଖ। କଷ୍ଟ ଭାଇ, ଇଏ ପାଣ୍ଡବ ପାଞ୍ଚ ଭାଇଙ୍କର ପ୍ରତିମୂର୍ତ୍ତି ଅଛି ନା? ଆଜ୍ଞା ତାଙ୍କ ସହିତ ଅଛନ୍ତି ଦ୍ରୌପଦୀ ନା? ଆଜ୍ଞା ଆ, ପଞ୍ଚୁ ପାଣ୍ଡବଙ୍କର ପ୍ରତିମୂର୍ତ୍ତି ଏଠି ରଖିଛନ୍ତି। ଆଉ ସାଥିରେ ଅଛନ୍ତି ପାଞ୍ଚାଳି ବି ଅଛନ୍ତି। ଆପଣମାନେ ଦେଖୁଛନ୍ତି ପଞ୍ଚୁ ପାଣ୍ଡବଙ୍କର ପ୍ରତିମୂର୍ତ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ପାଞ୍ଚାଳି ଦ୍ରୌପଦୀ। ଆମ ସାଥିରେ ଅଛନ୍ତି ପିଲାମାନେ ବି ଅଛନ୍ତି, ଏଠିକା ଲୋକାଲ ପିଲାମାନେ ସବୁ ଆମକୁ ଏ ଜାଗା ଦେଖେଇବେ। ଏଠିକି କଷ୍ଟ ଭାଇ ଆସନ୍ତି ନା ଯେତେବେଳେ ଯେଉଁ ପିକନିକ୍ କରିବା ପାଇଁ ବା ପିକନିକ୍ ଜାଗା ଅଛି ପାଣି ବି ଅଛି ନାକ ନାକି। ପାଣିର ବି ସୁବିଧା ଅଛି, ଜାଗା ବି ଅଛି, ଆଜ୍ଞା ବହୁତ ଲୋକ ଆସନ୍ତି। ବହୁତ ଲୋକ ଆସନ୍ତି ଗାଡ଼ିରେ। ଏଇଟା ଡିସେମ୍ବର ଜାନୁଆରୀ ମାସରେ ବୋଧେ ଆସୁଥିବେ ନୁହେଁ କି? ଆଜ୍ଞା ଆପଣଙ୍କ ନାଁଟା? ଲିଟୁନ। ଲିଟୁନ। ଲିଟୁନ ଭାଇ ଘରଟା ଏଇଠି? ଆଜ୍ଞା ଏ ପିଲାମାନଙ୍କ ଘର ବି ସବୁ ଏଇଠି? ଆଜ୍ଞା ଏଠିକି ଯେଉଁ ଆସନ୍ତି ପର୍ଯ୍ୟଟକ ମାନେ ଆସନ୍ତି, ଯେଉଁମାନେ ଏଇ ଜାଗାକୁ ଏନ୍ଜୟ କରିବା ପାଇଁ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ତ ଆସୁଥିବେ? ଆଜ୍ଞା ବହୁତ ଦୂର ଆସନ୍ତି। ଏ ଜାଗାର ଖାସିୟତ କ'ଣ? ଏ ଜାଗାଟା ମାନେ କାହିଁକି ଭଲ, ଆମେ ଭଲ ବୋଲି କହିବା କ'ଣ ପାଇଁ ଏଇଟା ପ୍ରସିଦ୍ଧ ଅଛି? ଇଏ ସେମିତି ତ ଏଇଟା ତ ବହୁତ ଆଗରୁ ରହିଛି ଆଜ୍ଞା। ଆମେ କ'ଣ କହିବା, ଆମେ ତ ସେମିତି ଏତେ କିଛି ଜାଣିନି। ତ ସମସ୍ତେ କୁହନ୍ତି କାହିଁକିନା ଏଇଟା ହେଉଛି ଦେବାଦେବୀଙ୍କ ଜାଗା। ଭୀମ, ଅର୍ଜୁନ, ନକୁଳ ଯେଉଁ ଅଛନ୍ତି, ପାଞ୍ଚ ପାଣ୍ଡବ ଅଛନ୍ତି, ତାଙ୍କ ସହିତ ଦ୍ରୌପଦୀ ମୁର୍ମୁ ଅଛନ୍ତି ନା ଦ୍ରୌପଦୀ ଅଛନ୍ତି। ଦ୍ରୌପଦୀ ମୁର୍ମୁ ନୁହନ୍ତି, ଦ୍ରୌପଦୀ। ହଁ ହଁ ଆଜ୍ଞା, ତ ସମସ୍ତେ କୁହନ୍ତି ଯେ ଏଇଠି ସେମାନେ ରହୁଥିଲେ, ବାସ କରୁଥିଲେ, ହତିଆର ଫତିଆର ସବୁ କିଛି ଏଇଠି ରଖିଛନ୍ତି, ଲୁଚେଇକି ରହୁଥିଲେ ଏଇଠି। ଆଚ୍ଛା, ସେ ହତିଆର ଏବେ ଦେଖିଛନ୍ତି ଆପଣ କେବେ? ନା ଦେଖିନି, ତ ଗୁମ୍ଫା ଗୁଡ଼ା ଆମେ ଦେଖିଛେ। ହଁ, ହଁ ଗୁମ୍ଫା ଦେଖିଛନ୍ତି? ଆଜ୍ଞା ଯାଇଛନ୍ତି ସେ ଉପରକୁ? ଯାଇଛି କିନ୍ତୁ ଭିତରକୁ ଯାଇନି। ବହୁତ ଡର ଲାଗେ ନୁହଁ ଡର କି? ଲାଗେ ହଁ। ବହୁତ। ତ ଇଏ ଥିଲେ ଆମର ଲିଟୁନ। ଆଉ ଲିଟୁନ କହିଲେ ଯେ ସେମାନେ ତାଙ୍କ ଏ ଛୁଆ ବୟସରେ ବି ସେମାନେ ଯାଇଛନ୍ତି, ସେ ପାହାଡ଼ ଉପରକୁ ଯାଇଛନ୍ତି, କାହିଁକିନା ସେମାନେ ଏଠିକାର ଲୋକାଲ ଲୋକ, ଲୋକାଲ ପିଲା। ସେମାନେ ଯାଇଛନ୍ତି, ବୁଲିଛନ୍ତି ଏବଂ ଗୁମ୍ଫା ଦେଖିଛନ୍ତି, କିନ୍ତୁ ଗୁମ୍ଫା ଭିତରକୁ ସେମାନେ ପଶିନାହାନ୍ତି, କାହିଁକିନା ଭୟ ଲାଗେ। ବହୁତ ପୁରାତନ ଗୁମ୍ଫା, ଇଏ କେତେ ହଜାର ବର୍ଷର ଗୁମ୍ଫା। କାହିଁକିନା ଯେତେବେଳେ ପାଣ୍ଡବମାନେ ଏଠି ଅଜ୍ଞାତବାସରେ ଥିଲେ, ସେତେବେଳେ ଏଇଠି ସେ ଗୁମ୍ଫାରେ ସେ ତାଙ୍କ ଅସ୍ତ୍ରଶସ୍ତ୍ର ରଖିଥିଲେ। ମୁଁ କହିବି ଆମ କ୍ୟାମେରାମ୍ୟାନ୍କୁ, ଆମ ଲାଲି ଭାଇକୁ, ଆଉ ଟିକେ ଉପରକୁ ଯିବା, ଆସନ୍ତୁ। ଲାଲି ଭାଇ ଏଇଟା ଟିକେ ଦେଖାନ୍ତୁ, ମାନେ ପୁରା ତୀଖ ପଥର। ଆଚ୍ଛା କଷ୍ଟ ଭାଇ, ୟା ଉପରେ ଚଢ଼ିକି ଯାଆନ୍ତି ନା ଆପଣମାନେ? ଆଜ୍ଞା ମୁଁ ଏଇଟା ଉଠିକି ଆର ପାରିକି ଉଠିକି ଯାଇଛନ୍ତି ୟା ଉପରେ? ଆଜ୍ଞା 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 ଆପଣମାନେ ଦେଖୁଛନ୍ତି ଏ ଯେଉଁ ପାହାଡ଼ଟି, ଏ ପଥର ପୁରା ତୀଖ ଅଛି। ଆମ ଭଳିଆ ଲୋକ ଆପଣମାନେ କେହି ଚଢ଼ିକି ଯାଇପାରିବେନି, କାହିଁକିନା ଇଏ ପୁରା ତୀଖ, ଖସି ପଡ଼ିବା ଆମେ। କିନ୍ତୁ କଷ୍ଟ ଭାଇ କହୁଛନ୍ତି ଏଇଟାରେ ସେ ଚଢ଼ିକି ଆର ପାରିକି ଯାଇଛନ୍ତି। ଆଜ୍ଞା ଇଏ ଆପଣ ପିଲାଟି ଦିନରୁ ଏଇଠି? ଆଜ୍ଞା ମୁଁ ପିଲାଟି ଦିନ ଏଠି, ଓହୋ। ଘର ଏଇଠି। ଘର ଏଇଠି କଷ୍ଟ ଭାଇଙ୍କର, ଆଉ ଏଇଠିକାର ଲିଟୁନ ବି ଏଇଠିକାର, ଏ ଛୁଆମାନେ ବି ଏଇଠିକାର ସବୁ।
ଏମାନେ ଏଇଠି ବଢ଼ିଛନ୍ତି ଏ ପାଣି ପବନରେ। ଏଇଠି ଦେଖିଛନ୍ତି ଏଇ ଯେଉଁ ଗୋଟେ ମାହୋଲ ଏଠି ଅଛି, ଏ ଆଧ୍ୟାତ୍ମିକ ଜିନିଷ ଯେଉଁଠି ପଞ୍ଚୁ ପାଣ୍ଡବ ଅଜ୍ଞାତବାସରେ ଥିଲେ, ଯେତେବେଳେ ପଶା ଖେଳରେ ହାରି ଯାଇଥିଲେ, ଅଜ୍ଞାତବାସରେ ଥିଲେ, ସେତେବେଳେ ସେମାନେ ଏଇ ପାହାଡ଼ରେ ତାଙ୍କ ପରିଚୟକୁ ଗୋପନ ରଖିବା ପାଇଁ ଏଇଠି ସେମାନେ ତାଙ୍କ ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ, ଯେଉଁଥିରେ ଥିଲା ଅର୍ଜୁନଙ୍କର ଗାଣ୍ଡିବ ଏବଂ ଭୀମଙ୍କର ଗଦା ଆଉ ଅନ୍ୟ ହତିଆର ସବୁ। ସେଗୁଡ଼ାକ ବୋଧହୁଏ କଷ୍ଟ ହୋଇ ଉପରେ ଅଛି, ବୋଧହୁଏ ଗୁମ୍ଫାରେ, ଗୁମ୍ଫା ଉପରେ ଗୁମ୍ଫା ଅଛି। ଆମେ ହୁଏତ ଏତେ ବାଟ ଯାଇପାରିବାନି, ଚଢ଼ିପାରିବାନି, ଟ୍ରାଏ କଲେ କିଛି ବାଟ ଯାଇ ହୁଅନ୍ତାନି। ବହୁତ ଗରମ ଅଛି ପଥର। ବର୍ତ୍ତମାନ ପଥର ବି ବହୁତ ଗରମ ରହିଛି। ମୁଁ ଲାଲିଙ୍କୁ କହିବି ତଥାପି ଟିକେ ଦେଖଉଥିବେ। ନା, ଏଇଠି ବହୁତ ବହୁତ ତୀଖ ଅଛି, ମାନେ ଖସି ଯିବାର ସମ୍ଭାବନା ଅଛି। ପୁରା ହାଇଟ୍ ଅଛି, ଦେଖନ୍ତୁ, ପୁରା ତୀଖ। ସେ ଉପରେ ଗୁମ୍ଫା ରହିଛି, ସେ ଅସ୍ତ୍ରଶସ୍ତ୍ର ସେତେବେଳେ ସେ ରଖିଥିଲେ। ଓହ୍ଲେଇ ଯିବା, ବହୁତ ଗରମ ବି ଅଛି। ବହୁତ ବଢ଼ିଆ ଜାଗା ଇଏ। ୟା ଭିତରେ ମଠ ବି କେତେ, ଚାରିପଟେ ମଠ ଅଛି, ଚାରିପଟେ ମଠ ରହିଛି। ଆଉ ମଠରେ ମହନ୍ତମାନେ ବି ରହିଛନ୍ତି, ବାବାମାନେ ବି ରହିଛନ୍ତି। ଆମେ ଆଶା କରିବା ଯେ ଆମେ ସେ ବାବାମାନଙ୍କ ସହିତ ଟିକେ ଦେଖା କରିବା, ତାଙ୍କ ସହିତ କଥା ହେବା, ମଠକୁ ବି ଯିବା। କିନ୍ତୁ ବହୁତ ବଢ଼ିଆ ଜାଗା, ଆପଣମାନେ ବି କେତେବେଳେ ଆସନ୍ତୁ। ଯେଉଁ ଦର୍ଶକ ଭାଇମାନେ ଦେଖୁଛନ୍ତି, ମୟୂରଭଞ୍ଜ ଜିଲ୍ଲା ଇଏ ଉଦଳା ବ୍ଲକ ନୁହଁ କି? ଉଦଳା ବ୍ଲକରୁ, ଉଦଳାରୁ କପ୍ତିପଦା, ଉଦଳାରୁ ଆପଣ 15 କିଲୋମିଟର ଭିତରକୁ ଆସିବେ ପୋଡ଼ାଢିଆ। ପୋଡ଼ାଢିଆ ପରେ ପରେ ଆପଣମାନେ ଆସିବେ, ଏଇଟା ସମୀବୃକ୍ଷ ବୋଲି ଲେଖାଯାଇଥିବ, ସମୀବୃକ୍ଷକୁ ଆସିବେ। ଏଇଟା ହେଉଛି ସମୀବୃକ୍ଷ, ପୁରା ରୋଡ଼ ପାଖରେ। ଏଠିକା ପାଇଁ ପୁରା ଏକଦମ ରାସ୍ତା କ୍ଲିନ୍, ବହୁତ ସୁନ୍ଦର ରାସ୍ତା, ବହୁତ ସୁନ୍ଦର ପରିବେଶ, ଘଞ୍ଚ ଜଙ୍ଗଲ ରହିଛି, ପାହାଡ଼ ରହିଛି, ଭରା ରହିଛି, ପୁରା ଆପଣମାନଙ୍କ ପାଇଁ ନଜାରା ଖୁବସୁରତ। ଆପଣମାନେ ଯେତେବେଳେ ବି ଆସିବେ ଏ ଜାଗା ଆପଣଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ। ଆପଣମାନେ ଆସନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ସମୀବୃକ୍ଷ ପାଦଦେଶରେ ଯେଉଁ ମନ୍ଦିର ଅଛି, ମନ୍ଦିରରେ ଯିଏ ପୂଜାରୀ ଅଛନ୍ତି, ନନା ଯିଏ ଅଛନ୍ତି, ଇଏ ଛୁଆ ନନା ଅଛନ୍ତି, ବୟସ ବି କମ୍। ତାଙ୍କ ବାପା ବି ଏଇଠି ବହୁ ବର୍ଷରୁ ପୂଜା କରୁଛନ୍ତି। ଆଜି ଛୁଆ ନନା ଆମ ପାଖରେ ଅଛନ୍ତି। ଆମେ ତାଙ୍କଠୁ ସମୀବୃକ୍ଷ ବାବଦରେ ଜାଣିବା। ସମୀବୃକ୍ଷ ନନା, ଏଇଠି କେତେ ବର୍ଷ ହେଲା ଆପଣ ଅଛନ୍ତି? 2011 ମସିହାରୁ। 2011ରୁ। ଆଚ୍ଛା, ଏଇ ଯେଉଁ ସମୀବୃକ୍ଷ କ'ଣ ପାଇଁ ପ୍ରସିଦ୍ଧ? ଏଇଟା ସତ୍ୟ ଯୁଗରେ ସମୀ ନାମରେ ଗୋଟେ ବୃକ୍ଷ ଥିଲା, ଏବେ ପଥର ପାଲଟି ଯାଇଛି। ତ ଏଇଠି ପଞ୍ଚୁପାଣ୍ଡବ ମାନେ ଆତ୍ମଗୋପନ କରିବା ପାଇଁ ଆସିଥିଲେ। ତ ପଞ୍ଚୁପାଣ୍ଡବ ବିରାଟେଶ୍ୱର ଆତ୍ମଗୋପନ କରୁଥିଲେ, ଏଠି ଆସିକି ସେମାନେ ଅସ୍ତ୍ରଶସ୍ତ୍ର ରଖିଥିଲେ। ସେଥିପାଇଁ ଏଇଟା ପୁରୁଣା ଆଚ୍ଛା, ପ୍ରସିଦ୍ଧ ସମୀବୃକ୍ଷ। ବିରାଟ ଦେଶରେ ସେ ଆତ୍ମଗୋପନ କରିଥିଲେ। ବିରାଟ ଦେଶ କ'ଣ ଏଇଟା ଥିଲା କି ବିରାଟ ଦେଶର ଏରିଆ ଭିତରେ? ଏରିଆ ଭିତରେ ଏଇଟା ଥିଲା। ଏରିଆ ଭିତରେ। ବିରାଟ ଦେଶର ଏଇଟା ତା ରେଞ୍ଜ ଭିତରେ ଯାଉଥିଲା। ଆଜ୍ଞା। ଏଇ ଯେଉଁ ସମୀବୃକ୍ଷ ଯେଉଁଟା କହୁଛନ୍ତି, ଏଇ ଯେଉଁ ମୁଁ ଶୁଣିଛି ଯେ ଆପଣଙ୍କର ଏଠିକାର କିମ୍ବଦନ୍ତୀ ରହିଛି ଯେ ପାହାଡ଼ କୁଆଡ଼େ, ଏ ପଥର କୁଆଡ଼େ ଆକାଶକୁ ଲାଗିଥିଲା ବୋଲି। ହଁ, ଆକାଶକୁ ଲାଗିଥିଲା। ଆଜ୍ଞା, ଜାଣିପାରିଲା ପରେ ଏମାନେ ଅସ୍ତ୍ରଶସ୍ତ୍ର କେଠି ନୁଚେଇବେ, ରହିବେ କେଠି। ସେତେବେଳେ ସେ ବର ମାଗିଥିଲେ କାହାକୁ? ଶିବଙ୍କୁ। ତାମାନେ ଯେ ଯେତେବେଳେ ଅଜ୍ଞାତବାସରେ ପଞ୍ଚୁ ପାଣ୍ଡବ ଥିଲେ, ସେମାନେ ତାଙ୍କ ପରିଚୟକୁ ଗୋପନ ରଖିବା ପାଇଁ, ଯେ ସେମାନଙ୍କୁ କାଳେ ଆଉଥରେ ଜାଣିଦେଲେ, ଚିହ୍ନିଦେଲେ, ସେମାନଙ୍କୁ ପୁଣି ଅଜ୍ଞାତବାସ ହେଇଯିବ, 12 ବର୍ଷ ହେଇଯିବ, ରଖିବା ପାଇଁ ଏଇ ଜାଗାରେ ହିଁ ଅସ୍ତ୍ରଶସ୍ତ୍ର ସେମାନେ ଲୁଚେଇଥିଲେ, ନୁହଁ କି? ଆଚ୍ଛା, ସେଇ ଯେଉଁ ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ ସେତେବେଳେ, ସେ ଅସ୍ତ୍ରଶସ୍ତ୍ର ଏବେ ମାନେ ସେଟା ଯେଉଁ ଜାଗାରେ ଅଛି, ସେଟା ଗୁମ୍ଫା ଥିବ ତ ନିହାତି? ଗୁମ୍ଫା ପଶ୍ଚିମ ପଟେ ସେଟା ଗୁମ୍ଫା ଅଛି, କିନ୍ତୁ ସେଟା ଯିବା ପାଇଁ ରାସ୍ତା ନାହିଁ। ଗୁମ୍ଫା ଆଗରେ ଗୋଟେ ପଥରଟେ କବାଟ ଟାଇପର ପଡ଼ିଯାଇଛି। ଏବେ ବି ସେଟା କବାଟ ଟାଇପର ପଥର ଅଛି। ତା ଭିତରେ ଆମର ଯେଉଁ ବିଶ୍ୱାସ ଅଛି ଯେ ତା ଭିତରେ ତାଙ୍କ ଅସ୍ତ୍ରଶସ୍ତ୍ର ଏବେ ବି ରହିଛି। ଆଚ୍ଛା, ସେଠିକି କେବେ କେହି ଯାଇନାହାନ୍ତି? ହଁ, ଯାଇଛନ୍ତି, ଦେଖିଛନ୍ତି, କିନ୍ତୁ ଗୁମ୍ଫା ଭିତରୁ କେହି ପଶି ପାରୁନାହାନ୍ତି। ଲାଇଟ୍ ପକେଇକି ଯାହା ଦେଖିଛନ୍ତି। ଆପଣ ଯାଇଛନ୍ତି କେବେ? ଥରେ ଯାଇଥିଲି। ଯାଇଥିଲେ ସେ ଭିତରକୁ, ମାନେ ସେ ପାଖକୁ? ଭିତରକୁ ନାହିଁ, ସେ ପାଖକୁ। ଆଉ ଭିତରକୁ ପଶିଗଲେ କି ଡର ବି ମାଡ଼େ? ହଁ, ଡର ମାଡ଼େ। ଯେ ଛୋଟ ଟିକେ ଗୁମ୍ଫାଟେ, ମାନେ ହାଲକା ଦେଖାଯାଉଛି, ଆଉ ପହଡ଼ ପୁରା ପଡ଼ିଯାଇଛି। ତ ଏଇ ଯେଉଁ ପ୍ରସିଦ୍ଧ, ୟା ଉପରେ କିଛି ଗବେଷକ ମାନେ ଏଇ ଯୋଉ ସମୀବୃକ୍ଷଟା ଆପଣଙ୍କୁ ଯୋଉ କହିଲେ, ଏଇ
ମାନେ ଅର୍ଜୁନ ବର ମାଗିଲେ, ତପସ୍ୟା କଲେ, ତପସ୍ୟା କଲା ପରେ ଶିବ ପାର୍ବତୀ ଆସିଲେ ଯେ କି ବର ମାଗିବୁ ମାଗ, ନା ମୋର ଅନେଶ୍ୱତ ଭାଇ ଜାଣିଗଲେ ଆମେ କୋଉଠି ଅସ୍ତ୍ରଶସ୍ତ୍ର ରଖିବା, ଲୁଚିବା କୋଉଠି। ତ ସେ ଶିବ ପାର୍ବତୀ ଅର୍ଦ୍ଧନାରୀଶ୍ୱର ହେଇକି ସ୍ୱାମୀ ନାମରେ ବୃକ୍ଷ ହେଇକି ଏଟା ଛିଡ଼ା ହେଇଥିଲା, ଆକାଶକୁ ଲାଗିଥିଲା। ଅର୍ଦ୍ଧନାରୀଶ୍ୱର ଏବଂ ସ୍ୱାମୀ ବୃକ୍ଷ ନାମରେ ସ୍ୱାମୀ, ହଁ ହଁ, ହେଇକି ସେଥିପାଇଁ ଆକାଶକୁ ଏଇଟା ଲାଗିଥିଲା। ସ୍ୱାମୀ ବୃକ୍ଷ ଆକାଶକୁ ଲାଗିଥିଲା। ହଁ। ଆକାଶକୁ ଲାଗିଥିଲା କିମ୍ବଦନ୍ତୀ ବି ଅଛି ଆପଣଙ୍କର, ଯେ ୟାକୁ ପୁଣି ଛେଦନ କରାଯାଇଥିଲା। ହଁ। ହଁ, ଛେଦନ ସେଇଟା କରିଥିଲେ ଭୀମ କରିଥିଲେ। ଭୀମ କରିଥିଲେ। ହଁ, 3 ଥର ସେ ଦଗାରେ ପିଟିଥିଲେ ଏଇ ସ୍ୱାମୀ ବୃକ୍ଷକୁ। ଭୀମ ଇଏ ଯୋଉ ସ୍ୱାମୀ ବୃକ୍ଷ ଯୋଉ ଆକାଶକୁ ଲାଗିଥିଲା, ଏତେ ବଡ଼ ପୁରା ପଥର, ତାକୁ ଭୀମ ଗଦାରେ ପିଟିକି 3 ଖଣ୍ଡ କରିଥିଲେ ଏବଂ ଗୋଟେ ଖଣ୍ଡ ତାଙ୍କର ଭୀମକୁଣ୍ଡରେ ଅଛି। ସେଟା ମଝି, ହଁ, ଅଗଟା ଅଛି ସମୁଦ୍ର ମଝିରେ, ମୂଳ ଏଟା। ଓହୋ, ଏଇଟା ଠିକି 3 ଖଣ୍ଡ କରିଥିଲେ ଏବଂ ଗୋଟେ ଖଣ୍ଡ ତାଙ୍କର ଭୀମକୁଣ୍ଡରେ ଅଛି। ସେଟା ମଝି, ହଁ, ଅଗଟା ଅଛି ସମୁଦ୍ର ମଝିରେ, ମୂଳ ଏଟା। ଓହୋ, ଏଇଟା ଯୋଉ 3 ଖଣ୍ଡ ହେଇଛି, ତାର ପ୍ରଥମ ଖଣ୍ଡଟା ହଉଛି ସମୁଦ୍ର ମଝିରେ, ମଝି ଖଣ୍ଡଟା ଭୀମକୁଣ୍ଡ ଯୋଉଟା ଅଛି ଆମର ଏଇ ମୟୂରଭଞ୍ଜରେ ଆଜ୍ଞା। ଭୀମକୁଣ୍ଡ, ଆଉ ଏଇଟା ହଉଛି ଯୋଉ ଯେତିକି ରହିଛି ସ୍ୱାମୀ ବୃକ୍ଷ। ଯାହା ବହୁତ ବଢିଆ କଥା କହିଲେ ନନା। ନନା ଆପଣଙ୍କର ପରିଚୟଟା, ନାଁଟା? ବିଶ୍ୱଭୁବନ ପଣ୍ଡା। ବିଶ୍ୱଭୁବନ ପଣ୍ଡା, ମୁଁ ବିଶ୍ୱଜିତ ପଣ୍ଡା। ତାଙ୍କ ସହିତ ଥ୍ୟାଙ୍କ ୟୁ। ବହୁତ ବଢିଆ ଲାଗିଲା ଏ ଜାଗାକୁ ଆସିକି, ବହୁତ ରମଣୀୟ ଜାଗା ଏଇଠି, ଭାରି ସୁନ୍ଦର ଲାଗୁଛି। ସ୍ୱାମୀ ବୃକ୍ଷର ଠିକ ତଳରେ ଆମେ ରହିଛୁ। ନନାଙ୍କର ଏଇଠି ଆଶ୍ରମ ଅଛି, ନନା ବି ଅଛନ୍ତି। ଆଉ ଏଇଠି ନନା ବାବା ମାନେ ବି, ବାବା ମାନେ ଅଛନ୍ତି, ବାବା ବର୍ତ୍ତମାନ ଯାଇଛନ୍ତି ଆଉ ଗୋଟେ ଆଶ୍ରମକୁ କଲିକତା, ତାଙ୍କର ଆଉ ଗୋଟେ ଆଶ୍ରମ ଅଛି। ଆସିବେ ଏଠି ଆଶ୍ରମକୁ ଆଜି ଦେଖା ହେଇପାରିବନି ନା? ଦେଖା ଠିକ ଅଛି, ବହୁତ ପରିତାପର ବିଷୟ। ଆମେ ବାବାଙ୍କୁ ତାଙ୍କ ମଠରେ ଦେଖା କରିବା ପାଇଁ ଚାହୁଁଥିଲୁ, ଆଜି ଦେଖିପାରିଲୁନି। ଆଉ ଥରେ କେତେବେଳେ ଆଉ କେବେ ଏପିସୋଡ ଦେଖିବି। ଏଠି ବାବାଙ୍କ ଆଶ୍ରମ ଜାଗା ଏଠି ବି ଅଛି, ତାଙ୍କୁ ଦେଖେ।